ଫକୀରପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ଆଉ ତାର ଏକମାତ୍ର ପୁଅ କୁନା ମଧ୍ୟ ତା ସହିତ ରହୁଥାଏ। କୁନାର ବାପା ମରିଯାଇଥିବାରୁ ଟିକି ଚଢ଼େଇ କାମଧନ୍ଦା କରି ଯେଉଁ ପଇସାଟିଏ ଆଣେ ସେଥିରେ ମା ପୁଅ ଦୁଇ ଜଣ ଚଳିଯାଆନ୍ତି। ହେଲେ ଟିକି ଚଢ଼େଇ କୁନାର ଅନ୍ୟ କିଛି ଆବଶ୍ୟକତା ପୂରଣ କରିପାରେ ନାହିଁ। ଏକ ଦିନେ କୁନା ତାର ସାଙ୍ଗ ସାନୁ ଚଢ଼େଇ ପାଖକୁ ଖେଳିବା ପାଇଁ ଗଲା। ଆଉ ସେତିକି ବେଳେ ସାନୁ ଚଢ଼େଇ ଲଲିପପ୍ ଚକୋଲେଟ୍ ଖାଉଥିଲା। କୁନା ଲଲିପପ୍ ଦେଖି ତାର ମଧ୍ୟ ଲଲିପପ୍ ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ସେ ସାନୁ ଚଢ଼େଇକୁ ଲଲିପପ୍ ମାଗିଲା। ସାନୁ, ତୁ ଲଲିପପ୍ ଖାଉଛୁ, ମୋତେ ବି ଟିକେ ଲଲିପପ୍ ଖାଇବା ପାଇଁ ଦିଏ ନା। ମୁଁ ତୋର ସାଙ୍ଗ ନା, ତୁ ମୋତେ ଲଲିପପ୍ ଖାଇବା ପାଇଁ ଦବୁନୁ? କୁନା, ତୁ ମୋ ସାଙ୍ଗ ଯେ, ହେଲେ ମୋ ପାଖରେ ତ ଏହି ଗୋଟିଏ ମାତ୍ର ଲଲିପପ୍ ଅଛି। ଯଦି ଆଉ ଗୋଟେ ଲଲିପପ୍ ଥାନ୍ତା ତାହେଲେ ମୁଁ ତୋତେ ନିଶ୍ଚୟ ଦେଇଥାନ୍ତି। ଏଇଟାକୁ ତ ମୁଁ ମୋର ଥଣ୍ଟ ମାରି ଅଇଁଠା କରି ଖାଇସାରିଲିଣି। ସରି କୁନା, ମୁଁ ତୋତେ ଏହି ଲଲିପପ୍ ଦେଇପାରିବି ନାହିଁ। ଏହି ଲଲିପପ୍ର ଦାମ ମାତ୍ର 5 ଟଙ୍କା। ତୁ ଯା ତୋ ମାଆକୁ କହିବୁ, ସେ ତୋ ପାଇଁ ଗୋଟେ ଲଲିପପ୍ କିଣିଦେବେ। ଯା ଏବେ ତୁ ତୋ ଘରକୁ। ଏହାପରେ ସାନୁ ଚଢ଼େଇ କୁନାକୁ ଲଲିପପ୍ ଦବାକୁ ମନା କରିଦେବାରୁ ସେ ସିଧା ତା ମା ପାଖକୁ ଗଲା। ଆଉ ତା ମା ପାଖରେ ଜିଦ୍ କଲା ଲଲିପପ୍ ଖାଇବା ପାଇଁ। ମା, ମୁଁ ସାନୁ ପାଖକୁ ଖେଳିବା ପାଇଁ ଯାଇଥିଲି, ହେଲେ ସାନୁ ନୁହେଁ, ଲଲିପପ୍ ଚକୋଲେଟ୍ ଖାଉଥିଲା। ମା, ତୁମେ ମୋ ପାଇଁ ଲଲିପପ୍ କିଣିଦିଅ ନା, ମୁଁ ଖାଇବି। ସେଇ ଲଲିପପ୍କୁ ମାତ୍ର 5 ଟଙ୍କା ହିଁ ନେଉଛନ୍ତି ଦୋକାନରେ। ମା, ତୁମେ ମୋ ପାଇଁ କିଣି ଆଣିବ ନା? କୁନା, ତୁ କ'ଣ ଜାଣିନୁ ଆମେ କେତେ ଗରିବ? ତୋର ବାପା ଆମକୁ ଛାଡ଼ିଗଲା ପରଠାରୁ ଆମେ କେତେ ଅସୁବିଧାରେ ଚଳୁଛେ। ତୋତେ କେବଳ ଖାଇବାକୁ ଦେଇ ବଡ଼ କରିପାରିବି ମୁଁ। ତା ଛଡ଼ା ଅନ୍ୟ ଖର୍ଚ୍ଚ ତୋ ପାଇଁ କିଛି ବି କରିପାରିବି ନାହିଁ। ମୁଁ କୋଉଠୁ ଟଙ୍କା ଆଣିବି ଯେ ତୋତେ ଲଲିପପ୍ କିଣିଦେବି? ତୁ ଜମାରୁ ବି ମୋ ପାଖରେ ଜିଦ୍ କରନା, ହେଲା? ଯା ତୁ ଏବେ ବାହାରେ ଖେଳିବୁ, ମୋର ଇଆଡ଼େ ଘରେ କେତେ କାମ ଅଛି। ଏହାପରେ କୁନା ଚଢ଼େଇ କାନ୍ଦି କାନ୍ଦି ଘରୁ ବାହାରି ଗଲା। ଆଉ ଗୋଟେ ଗଛ ଉପରେ ବସିଲା ଯାଇ। ଆଉ ସେଠାରେ ବସି କାନ୍ଦୁଥାଏ ଆଉ ଭାବୁଥାଏ। ମୋ ମା ମୋତେ ଗୋଟେ ସାମାନ୍ୟ ଚକୋଲେଟ୍ ବି ଦେଇପାରୁନାହିଁ। ହେ ଭଗବାନ, ଏମିତି ଗୋଟେ ଚମତ୍କାର କର ଯେମିତି ମୋ ପାଖରେ ଗୋଟେ ଲଲିପପ୍ର ଗଛ ଆସି ପହଞ୍ଚିଯିବ। ଆଉ ମୁଁ ବହୁତ ସାରା ଲଲିପପ୍ ଖାଇବି। ଏମିତି ସତରେ ହୋଇଯାଆନ୍ତାନି, ମୋର ଲଲିପପ୍ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। କୁନା ଚଢ଼େଇ ଏମିତି ଭାବି ବସି କାନ୍ଦୁଥିବା ସମୟରେ ତାର କାନ୍ଦ ଏକ ପରି ଚଢ଼େଇ କାନରେ ବାଜିଲା। ସେ କୁନା ପାଖରେ ପହଞ୍ଚିଗଲେ ଆସି। ଆଉ ତାକୁ ପଚାରିଲେ, ଆରେ ଚଢ଼େଇ, ତୁ ଏମିତି ଏଠି ବସି କାନ୍ଦୁଛୁ କାହିଁକି? ତୋର କ'ଣ ହୋଇଛି? କହିଲୁ ମୋତେ। ତୋର ସବୁ ଦୁଃଖକୁ ମୁଁ ଦୂର କରିଦେବି। କାରଣ ମୁଁ ଗୋଟେ ପରି ଚଢ଼େଇ, ଆଉ ମୁଁ ଯାଦୁ ଜାଣିଛି। କହ, ନ ଡରିକି ନିର୍ଦ୍ୱନ୍ଦରେ କହ, ତୋର କ'ଣ ହୋଇଛି? ଏହାପରେ କୁନା ଚଢ଼େଇ ତାର ସବୁ ଦୁଃଖ ପରି ଚଢ଼େଇକୁ ଜଣାଇଲା। ତାପରେ ପରି ଚଢ଼େଇ କୁନାକୁ ଏକ ଲଲିପପ୍ ଦେଲେ। ଆଉ ତାକୁ ସବୁ ବୁଝେଇ କହିଲେ। କୁନା ଚଢ଼େଇ, ଏଇ ଲଲିପପ୍ ନେଇ ତୋ ଘରକୁ ଚାଲିଯା। ୟାକୁ ତୁ ତୋ ଜମିରେ ପୋତି ଦବୁ। ଆଉ ଦେଖିବୁ ଏହା ଲଲିପପ୍ ଗଛରେ ପରିଣତ ହୋଇଯିବ। କାରଣ ଏହା ଏକ ଯାଦୁଇ ଲଲିପପ୍। ସେଇ ଗଛରେ ଅନେକ ଗୁଡ଼ିଏ ଲଲିପପ୍ ହବ। ଆଉ ତୁ ମନ ଭରିକି ଲଲିପପ୍ ଖାଇବୁ। ଆଉ ତୋ ସାଙ୍ଗମାନଙ୍କୁ ମଧ୍ୟ ଦବୁ। ଏଥର ତୁ ଖୁସି ତ?
ହଁ ହଁ ପରି ଚଢ଼େଇ, ମୁଁ ବହୁତ ଖୁସି। ଏଥର ମୁଁ ମୋ ଘରକୁ ଯାଉଛି। ତୁମକୁ ଅନେକ ଅନେକ ଧନ୍ୟବାଦ। ଏହାପରେ କୁନା ଚଢ଼େଇ ସେଇ ଲଲିପପକୁ ଆଣି ତା ଘରେ ପହଞ୍ଚିଲା। ଆଉ ସେତେବେଳକୁ ରାତି ହୋଇଯାଇଥିଲା। ତେଣୁ କୁନା ସେଇ ଲଲିପପକୁ ତା ଜମିରେ ପୋତି ଦେଇ ଆସି ତା ବସାରେ ଶୋଇପଡ଼ିଲା। ତା ପରଦିନ ସକାଳ ହୋଇଗଲା। ତାପରେ ସେ ତାର ମାଆକୁ ନେଇ ତାର ଜମି ନିକଟକୁ ଗଲା। ଆଉ ସେଠାରେ ଦେଖିଲା ଯେ ସେ ପୋତିଥିବା ଲଲିପପ୍ ଗଛରେ ପରିଣତ ହୋଇଯାଇଛି। ଆଉ ସେଇ ଗଛରେ ବହୁତ ଗୁଡ଼ିଏ ଲଲିପପ୍ ହୋଇଛି। ତାପରେ ସେ ତା ମାଆକୁ ସବୁ ସତ କଥା କହିଲା। ଆଉ ବହୁତ ଖୁସିରେ ସେ ଗଛରୁ ଲଲିପପ୍ ଆଣି ଖାଇଲା। ମୋ ଗପଟି ସଇଲା।